କେହି ଜଣେ ବଡ଼ ଚମତ୍କାର କଥା କହିଛନ୍ତି, ସମ୍ପର୍କ ଗୋଟିଏ ବହି ଭଳି ହେଇଥାଏ, ଭୁଲ ବହିର ଗୋଟିଏ ପୃଷ୍ଠା ଭଳି। ଯଦି ବି କେବେ ଭୁଲ ହେଇଯାଏ, ତାହେଲେ ବହିର ସେଇ ଗୋଟାଏ ପୃଷ୍ଠା ଚିରିକି ଫିଙ୍ଗି ଦିଅନ୍ତୁ। ସେଇ ଗୋଟିଏ ପୃଷ୍ଠା ପାଇଁ କେବେ ବି ପୁରା ବହିକୁ ହଜେଇ ଦେବାର ଭୁଲ ନ କରନ୍ତୁ। ନମସ୍କାର, ମୁଁ ସିପୁସା। ଏ କାହାଣୀଟି ହେଉଛି ଗୋଟିଏ ଗରିବ ପରିବାରର, ଯିଏକି ଗାଁରେ ରହୁଥିଲେ। ଗୋଟିଏ ପରିବାରରେ ତିନି ଜଣ ରହୁଥିଲେ, ସ୍ୱାମୀ, ସ୍ତ୍ରୀ, ତାଙ୍କର ଗୋଟିଏ କୁନି ଝିଅ। ଘରର ଆର୍ଥିକ ପରିସ୍ଥିତି ଏତେ ଭଲ ନଥାଏ। ଲୋକଟି ସବୁବେଳେ ଚିନ୍ତିତ ରହୁଥିଲା ଜବ୍ର ସନ୍ଧାନକୁ ନେଇକି। ଛୋଟ ଝିଅଟି ତା ବାପାକୁ ସବୁବେଳେ ପଚାରେ, "ବାପା, ଆମର ସବୁକିଛି କେବେ ଠିକ୍ ହେବ?" ଛୋଟ ଝିଅଟି ତାଙ୍କ ସାଙ୍ଗମାନଙ୍କୁ ଦେଖେ ଯେ ସେମାନଙ୍କ ଘରେ ସବୁକିଛି ଠିକ୍ ଚାଲୁଥାଏ, ଏମାନଙ୍କ ଘରେ ସବୁବେଳେ ଅସୁବିଧା ଲାଗି ରହିଥାଏ। ଯଦି ଆଜି ଖାଇଛନ୍ତି, ତାହେଲେ କାଲି ଖାଇବା ମିଳିବ କି ନାହିଁ, ସେ ବି ଜାଣିନଥାନ୍ତି। ପିତା ଝିଅଟିର ହିମ୍ମତ ବଢ଼ାଇବା ପାଇଁ ଝିଅଟିକୁ ପ୍ରତ୍ୟେକ ଦିନ ବାହାରକୁ ନେଇଯାଏ। ଦୂରରେ ଥିବା ପାହାଡ଼କୁ ଦେଖାଇ କୁହନ୍ତି କି ପାହାଡ଼ର ଉପରେ ଭଗବାନ ଅଛନ୍ତି, ତାକୁ ପ୍ରାର୍ଥନା କର, ସେ ସବୁକିଛି ଠିକ୍ କରିଦେବେ। ଛୋଟ ଝିଅଟି ପ୍ରତ୍ୟେକ ଦିନ ପ୍ରାର୍ଥନା ବି କରୁଥିଲା। ପ୍ରାର୍ଥନାରେ କେବଳ ଏଇଆ ମାଗୁଥିଲା କି ବାପାଙ୍କର ଚାକିରି ହେଇଯାଉ। ଚମତ୍କାର ହେଲା କି ବାପାଙ୍କର ଚାକିରି ହୋଇଗଲା। ଛୋଟ ଝିଅଟିକୁ ଲାଗୁଥିଲା କି ଏଥର ତାଙ୍କ ଘରେ ସବୁକିଛି ଠିକ୍ ହୋଇଯିବ। କିଛି ଦିନ ଗଲା ପରେ ସେ ରାଜ୍ୟକୁ ଅନ୍ୟ ଏକ ରାଜା ଆକ୍ରମଣ କରିଦେଲେ। ସୈନିକ ପିତାଙ୍କୁ ଯୁଦ୍ଧ ଲଢ଼ିବାକୁ ଯିବାର ଥିଲା। ଛୋଟ ଝିଅଟି ବାପାଙ୍କୁ କୁଣ୍ଢେଇ ଧରି କାନ୍ଦୁଥାଏ, କହୁଥାଏ କି ବାପା, ତୁମେ ଯାଅନି, ମୁଁ ବହୁତ ଖରାପ। ତୁମ ପାଇଁ ପ୍ରାର୍ଥନାରେ ଏଭଳି ଏକ ଚାକିରି ମାଗିଲି, ଯେଉଁଥିରେ କି ତୁମ ଜୀବନ ପ୍ରତି ବିପଦ ଅଛି। ନାଇଁ ବାପା, ତୁମେ ଯାଅନି, ତୁମେ ଆମମାନଙ୍କ ସାଥିରେ ରୁହ। ଏମିତି ଛୋଟ ଝିଅଟି ବହୁତ କିଛି କଥା କହୁଥାଏ। ଝିଅଟିର କଥା ଶୁଣିସାରି ପିତା କହିଲେ, ନିଜ ରାଜ୍ୟ ପାଇଁ ଯଦି ଜୀବନ ଦେବାକୁ ପଡ଼ୁଛି, ତାହେଲେ ତାଠୁ ବଡ଼ ଜିନିଷ ଆଉ କ'ଣ? ବାପା ଏସବୁ କହୁଥାନ୍ତି, ଝିଅଟି କାନ୍ଦୁଥାଏ। ଠିକ୍ ସେହି ସମୟରେ ଝିଅଟି କହିଲା, ବାପା, ମୋର ଗୋଟେ କାମ କରିବ? ସେ ଉପରେ ଯେଉଁ ଉପରବାଲା ରହୁଛନ୍ତି ନା, ତାଙ୍କ ପାଖରେ ମୋର ଏକ ଚିଠି ପହଞ୍ଚେଇ ଦେବ। ଚିଠିଟି ବ୍ୟାଗରେ ପୁରାଇ ପିତା ଘରୁ ବାହାରିଲେ। ସେ ଯାଇ ତାଙ୍କ ସୈନିକ ସାଥୀ ଭାଇମାନଙ୍କ ସହ ମିଶି ଯୁଦ୍ଧ ପାଇଁ ଯେକୌଣସି ସବୁ ସାମଗ୍ରୀ ଥିଲା, ତାକୁ ନେଇ ଯୁଦ୍ଧ ପାଇଁ ବାହାରିଗଲେ। ପାହାଡ଼ ଉପରେ ଚଢ଼ୁଥିଲେ, ମନେ ମନେ ଭାବୁଥିଲେ କି ସିଏ ସେଠୁ ଆଉ ଫେରିକି ଆସିବେ କି ନାହିଁ। ଠିକ୍ ସେହି ସମୟରେ ପାହାଡ଼ର ଲାଷ୍ଟ ସୀମାରେ ଏକ ପୋଷ୍ଟ ଅଫିସ୍ ଥାଏ। ସେଠି ଯେଉଁ ଲେଟର ବକ୍ସ ଥିଲା, ସେ ଲେଟର ବକ୍ସରେ ଯାଇ ଚିଠିଟି ପକାଇଲେ। ଚିଠିଟି ପକାଇବା ପୂର୍ବରୁ ସେ ଚିଠିରେ ଲେଖିଦେଲେ କି ଝିଅ, କ୍ଷମା କରିଦେବୁ, ସେ ଉପରେ କେହି ଉପରବାଲା ନାହାନ୍ତି, ମୁଁ ତ ହିମ୍ମତ ବଢ଼ାଇବା ପାଇଁ ତୋତେ ମିଛ କହୁଥିଲି। ଚିଠିଟି ନିଜ ଘର ଠିକଣାରେ ପଠାଇଦେଲେ। ଭାବିଲେ କି ଝିଅଟିକୁ ଚିଠିଟି ମିଳିଗଲେ ଝିଅଟି ଜାଣିପାରିବ କି ବାପା ମିଛ କହୁଥିଲେ। ସେ ଜାଣିନଥିଲେ କି ଯୁଦ୍ଧରୁ ଫେରିବେ କି ନାହିଁ। 2-3 ମାସ ପର୍ଯ୍ୟନ୍ତ ଯୁଦ୍ଧ ଚାଲି ରହିଲା। ଜଣେ ଜଣେ କରି ଏମାନଙ୍କର ସୈନିକ ଯୁଦ୍ଧରେ ପ୍ରାଣ ହରାଇ ଚାଲୁଥିଲେ। ଧୀରେ ଧୀରେ ଗାଁକୁ ବି ଖବର ଆସିଗଲା। ଯେଉଁ ରାଜାଙ୍କର ସେନା ଥିଲା, ସେ ଧୀରେ ଧୀରେ ସମସ୍ତେ ଜଣେ ଜଣେ କରି ସମସ୍ତେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ତାଙ୍କ ସେନା ଲୋପ ପାଇଯାଇଛି, ଯେଉଁଥିରେ କି ସେ କୁନି ଝିଅଟିର ପିତା ବି ଥିଲେ। ଏସବୁ ସୈନିକର ପରିବାରଟି ଜାଣିଲା ପରେ ଛୋଟ ଝିଅଟି ବହୁତ କାନ୍ଦିଛି। ଭଗବାନକୁ କୁହେ କି ଭଗବାନ, ଇଏ କ'ଣ କଲ ତମେ? ତ ମୋ ବାପାକୁ ମୋଠୁ ଛଡ଼େଇ ନେଇଗଲ। 2-3 ମାସ ପରେ ଅଚାନକ ସେ ସୈନିକର ଘର ସାମ୍ନାରେ ଜଣେ ଆସି ଛିଡ଼ା ହେଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନଥାଏ। ଦେଖିଲେ ଲାଗୁଥିଲା କି ତାଙ୍କୁ ଦୀର୍ଘ ଦିନ ରଖି କିଏ ବାଡ଼େଇଛି। କୁନି ଝିଅଟି ବାପାଙ୍କୁ ଦେଖି ଚିହ୍ନିଗଲା। ଦୌଡ଼ି ଯାଇ ବାପାଙ୍କୁ କୁଣ୍ଢେଇ ଧରିଲା। କହିଲା କି ବାପା, ତୁମେ ଫେରି ଆସିଛ। ଝିଅଟିର ସେ ସୈନିକ ବାପାକୁ ସାମ୍ନାରେ ଯେଉଁ ସେନା ଥିଲେ, ବନ୍ଦୀ ବନେଇକି ନେଇଯାଇଥିଲେ। ଯେମିତି ବି ହଉ ସେଠୁ ଲୁଚି ଘରେ ଆସି ପହଞ୍ଚନ୍ତି। ବାପ ଝିଅ କଥା ହେଉଥିଲେ, ସେହି ସମୟରେ ତୃତୀୟ ଲୋକ ଜଣେ ଆସି ପହଞ୍ଚିଲେ। ସେ ଡାକ ଥିଲେ। ସେ କହିଲେ କି କ୍ଷମା କରିଦେବ, ସେ ପାହାଡ଼ ଉପରେ ଯୁଦ୍ଧ ଚାଲୁଥିଲା, ସେଥିପାଇଁ ଚିଠି ଆସିପାରୁନଥିଲା। ସେ ତାଙ୍କୁ ଗୋଟେ ହାତରେ ଚିଠି ଧରେଇଲେ। ସେଇ ଚିଠି ଥିଲା, ଯେଉଁ ଚିଠି ସେ ବ୍ୟକ୍ତି ଜଣକ ତାଙ୍କ ଘର ପାଇଁ ପଠାଇଥିଲେ। ସେଥିରେ ଲେଖା ଥିଲା କି ଝିଅ, କ୍ଷମା କରିଦେବ, ସେ ଉପରେ କେହି ଉପରବାଲା ନାହାନ୍ତି, ମୁଁ ତ ହିମ୍ମତ ବଢ଼ାଇବା ପାଇଁ ତୋତେ ମିଛ କହୁଥିଲି। ଏ ବ୍ୟକ୍ତି ଜଣକ କାନ୍ଦୁଥିଲେ, କାହିଁକି ନା ଏତେ ଦିନ ପରେ ତାଙ୍କ ଝିଅ ସହିତ ସେ ମିଶୁଛନ୍ତି। ସେ ଇମୋସନାଲ ମୁହୂର୍ତ୍ତରେ ସେ ଚିଠିଟିକୁ ଖୋଲି ପଢ଼ିବାକୁ ଚାହିଁଲେ, କୁନି ଝିଅଟି ଭଗବାନଙ୍କୁ କ'ଣ ଲେଖିଥିଲା। ସେ ଯେତେବେଳେ ଚିଠିଟିକୁ ଖୋଲି ପଢ଼ିଛନ୍ତି, ସେଥିରେ ଲେଖା ଥିଲା କି ଭଗବାନ, ମୋ ବାପାଙ୍କୁ ଠିକ୍ ଠାକ୍ ଭାବରେ ଆଣି ଘରେ ପହଞ୍ଚାଇ ଦେବ। ସେ ବ୍ୟକ୍ତି ଜଣକ ଠିକ୍ ଠାକ୍ ଭାବରେ ଆସି ଘରେ ଛିଡ଼ା ହେଇଥାନ୍ତି, ତାଙ୍କ ଝିଅ ସହ କଥା ହେଉଥାନ୍ତି। ଏଇ ଛୋଟିଆ କାହାଣୀଟି ଆମମାନଙ୍କୁ ଶିଖାଏ କି ଯଦି ବିଶ୍ୱାସ ଅଛି, ତାହେଲେ ଆପଣଙ୍କର ବି ମନୋକାମନା ପୂର୍ଣ୍ଣ ହେବ। ସେ ଉପରବାଲା ବି ଆପଣଙ୍କର ବି ଶୁଣିବ। ଯଦି ଆପଣ ହୃଦୟ ସହକାରେ କିଛି ମାଗିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ମିଳିବ, କେବଳ ଆପଣଙ୍କର ପୂଜାରେ, ଆପଣଙ୍କର ବିଶ୍ୱାସରେ।